ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଆସନ୍ତାକାଲି ମାନେ 3 ତାରିଖ ଦିନ ସମସ୍ତଙ୍କର, ସବୁ ବିଏଡ୍ ପିଲାଙ୍କର, ବିଏଚ୍ଡି ପିଲାଙ୍କର ଆଉ ଏମ୍ଏଡ୍ ପିଲାଙ୍କର ମାର୍କସ୍ ହ୍ୟାଣ୍ଡ ଓଭର ଆପଣଙ୍କର ହୋଇଯିବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ। ଆପଣଙ୍କର ଆନ୍ସର୍ କି ଆଉ ଦରକାର ନାହିଁ, ଆନ୍ସର୍ କି ଦେଖନ୍ତୁ ଆସିଲା ବି ନାହିଁ, ଠିକ୍ ଅଛି। ଏଇଟା ବହୁତ ହି ଖରାପ, ମାନେ ବହୁତ ଖରାପ ଟ୍ରେଣ୍ଡ ଆପଣଙ୍କର ସୃଷ୍ଟି ହେଉଛି, ଠିକ୍ ଅଛି। ଆପଣମାନଙ୍କର ବି ନିଡ଼ ନାହିଁ, ପରବର୍ତ୍ତୀ ସମୟରେ ଆପଣମାନଙ୍କର କେହି ବି ଶୁଣିବେନି। ଯେତେବେଳେ ଆପଣ ଧର ଯେଉଁ ପରୀକ୍ଷାରେ ଭଲ ବି କରିଛନ୍ତି ଆଉ ଆପଣଙ୍କର ମାର୍କ କମ୍ ଆସିଲା, ଆପଣ କମ୍ପ୍ଲେନ୍ କରିପାରିବେନି। କାହିଁକି କରିପାରିବେନି? କମ୍ପ୍ଲେନ୍ କରିବାର କିଛି ୱେ ହିଁ ନାହିଁ, କାହିଁକି ନା ଆପଣଙ୍କ ପାଖରେ ତ ଆନ୍ସର୍ କି ନାହିଁ ନା। ଓଡ଼ିଶାରେ ଗୋଟେ ବହୁତ ଖରାପ ଟ୍ରେଣ୍ଡ ଆପଣଙ୍କର ଚାଲିଛି, ବିନା ଆନ୍ସର୍ କିରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହୋଇଯାଉଛି। ପିଜି ପିଲାଙ୍କର ତ ସୋମବାର ଦିନ ପୁରା ଏଇ ଯେଉଁ ମାର୍କ ପବ୍ଲିଶ ହୋଇଯିବ, ପିଜି ପିଲାମାନେ ଲାଷ୍ଟ 5 ବର୍ଷ ହେଲା ତାଙ୍କର ଆନ୍ସର୍ କି ଜାଣନ୍ତିନି, କେତା ଠିକ୍ କରିଛନ୍ତି କେତା ଭୁଲ କରିଛନ୍ତି କିଛି ବି ଜାଣନ୍ତି ନାହିଁ, ସେମାନେ ଜୀବନରେ କିଛି ଅବଜେକ୍ସନ୍ କରିପାରନ୍ତି ନାହିଁ। ଏଥିରେ ପ୍ରୋବ୍ଲେମ୍ କାହାର ହୁଏ କହିଲ? ଯଦି ଗୋଟେ ପିଲାଟା ଭଲ ଆପଣଙ୍କର କରିଛି ଆଉ ତା'ର ସ୍କୋର କମିଯାଉଛି, ସେଇ ପିଲାଗୁଡ଼ା ସଫର୍ କରନ୍ତି, ଠିକ୍ ଅଛି। ବହୁତ ଅସୁବିଧା ଆପଣମାନେ ଫେସ୍ କରିବେ, କାହିଁକି ନା ଗୋଟେ ଗୋଟେ ପଏଣ୍ଟରେ ଆପଣଙ୍କର 0.25 ମାର୍କରେ ଆପଣଙ୍କର ସିଲେକ୍ସନ୍ ରହିଯିବ। ଯଦି ଆପଣଙ୍କ ପାଖରେ ଆନ୍ସର୍ କି ଥାଆନ୍ତା ହେଲେ ଏଟଲିଷ୍ଟ ଆପଣ ମାନେ ମ୍ୟାଚ୍ କରିପାରନ୍ତେ ଯେ ମୁଁ କେତେଟା ଠିକ୍ କରିଛି କେତେଟା ଭୁଲ କରିଛି, ରାଇଟ୍, କାଉଣ୍ଟ କରି ହୁଅନ୍ତା ଯେ ମୋର ଆକ୍ଚୁଆଲି ଏତିକି ସ୍କୋର ରହୁଛି। ବଟ୍ ଆପଣମାନଙ୍କର ତାହା ବି ନାହିଁ। ମୁଁ ଆପଣଙ୍କୁ 2 ଦିନ ପୂର୍ବରୁ ଅନୁରୋଧ କଲି, କାଇଣ୍ଡଲି 100ରୁ ଅଧିକ ଟୁଇଟ୍ ଖଣ୍ଡେ କରନ୍ତୁ, ଆପଣମାନେ କେହି କରୁନାହାନ୍ତି। ତା'ମାନେ ଆପଣମାନଙ୍କର ନିଡ଼ ନାହିଁ, କିଛି କଥା ନାହିଁ, ଆପଣମାନଙ୍କର ନିଡ଼ ନାହିଁ ତ ଏଥିରେ ମୋର କିଛି ଅସୁବିଧା ନାହିଁ। ମୁଁ ତ କରୁଥିବି, ମୁଁ ସବୁଦିନ କରୁଥିବି ଯେପର୍ଯ୍ୟନ୍ତ ଆସିନଥିବ। ବଟ୍ ମୁଁ ତ ଆପଣଙ୍କର ପରୀକ୍ଷା ଦେଉନି, ଆପଣମାନେ ପରୀକ୍ଷା ଦେଉଛନ୍ତି, ଆପଣମାନେ ଆଡ଼ମିସନ୍ କରିବେ, ଆପଣମାନେ ହିଁ ପ୍ରୋବ୍ଲେମ୍ ଫେସ୍ କରିବେ, ଆଉ ଆପଣମାନେ ପ୍ରୋବ୍ଲେମ୍ ଫେସ୍ କଲେ ମୋତେ ଭଲ ଲାଗେନି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଥିଲି ଯେ କାଇଣ୍ଡଲି ଆପଣମାନେ ଟୁଇଟ୍ କରନ୍ତୁ, ମେଲ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ଆନ୍ସର୍ କି ପବ୍ଲିଶ ହୋଇଯିବ। ଆନ୍ସର୍ କି ଜାଣିବା ବହୁତ ଜରୁରୀ, ଆପଣ ବୁଝିପାରୁନାହାନ୍ତି। ଧରା ଯେଉଁ ଆନ୍ସର୍ କି ପବ୍ଲିଶ ନ ହେଲା, କିମ୍ବା ଧରା ଯେଉଁ କାଲି ତ ମାର୍କ ଆପଣଙ୍କର ହ୍ୟାଣ୍ଡ ଓଭର ହୋଇଯିବ, ଅଲରେଡ଼ି ଖାତା ଦେଖା ସରିଗଲାଣି, ଧରା ଯେଉଁ ଏକ୍ଜାମ୍ପଲ୍ କହୁଛି 2ଟା ବି ଆନ୍ସର୍ କି ଆପଣଙ୍କର ଭୁଲ ଥିବ, ପିଲାଙ୍କର ସ୍କୋର କେତେ କମିଯିବ କେତେ ବଢ଼ିଯିବ ଇମାଜିନ୍ କରିପାରୁଛନ୍ତି? ସେତିକିରେ ପିଲାର ସିଲେକ୍ସନ୍ ଅଟକିଯିବ, ଠିକ୍ ଅଛି ନା। ତେଣୁକରି ଆନ୍ସର୍ କି ଜାଣିବା ନିହାତି ଜରୁରୀ। ଆଉ ଆପଣମାନଙ୍କୁ ମୁଁ ଆଉ କେତେ ଅନୁରୋଧ କରିବି, କାଇଣ୍ଡଲି ଆପଣମାନେ ଟୁଇଟ୍ କରନ୍ତୁ, କଲେ ଆପଣଙ୍କର ହିଁ ବେନିଫିଟ୍ ହେବ, ଆପଣମାନେ ଜାଣିପାରିବେ ନା। ରେ ଏଇଟା ତ ଆପଣ କିଛି ଖରାପ କଥା କହୁନାହାନ୍ତି, ଆନ୍ସର୍ କି ଜାଣିବାର ଅଧିକାର ଆପଣଙ୍କର ଅଛି କି ନାହିଁ? ଅଛି, ଅଛି ନା ନାହିଁ? ଅଛି ନା ଆନ୍ସର୍ କି? ପୃଥିବୀରେ କୌଣସି ବି ପରୀକ୍ଷା ଦିଅନ୍ତୁ ନା, ଆପଣ କିଛି ବି ପରୀକ୍ଷା ଦିଅନ୍ତୁ, ସିଟି ପରୀକ୍ଷା ଦେଇଥିଲେ? ସିଟି ପରୀକ୍ଷାରେ ସେମିତି କିଛି ହୁଏନି, କାହିଁକି ନା SSB ଓଡ଼ିଶା ତାକୁ କରେନି। ସିଟି ପରୀକ୍ଷାରେ କ'ଣ ହୁଏ? ଆଗ ଆପଣଙ୍କର ଆନ୍ସର୍ କି ବାହାରେ, ତାପରେ ପିଲାମାନେ ଅବଜେକ୍ସନ୍ ପୁଣି କରନ୍ତି, ତାପରେ ପୁଣି ଆଉ ଥରେ ଫାଇନାଲ୍ ଆନ୍ସର୍ କି ବାହାରେ। ଓ SSC ପରୀକ୍ଷାରେ କ'ଣ ହୁଏ? ଆଗ ଆନ୍ସର୍ କି ବାହାରେ, ପିଲାମାନେ ଅବଜେକ୍ସନ୍ କରନ୍ତି, ପୁଣି ଆଉ ଥରେ ଫାଇନାଲ୍ ଆନ୍ସର୍ କି ବାହାରେ। ଓ SSSC ପରୀକ୍ଷାରେ କ'ଣ ହୁଏ? ଆଗ ଆପଣଙ୍କର ଆନ୍ସର୍ କି ବାହାରେ, ପିଲାମାନେ ଅବଜେକ୍ସନ୍ କରନ୍ତି, ପୁଣି ଆଉ ଥରେ ଫାଇନାଲ୍ ଆନ୍ସର୍ କି ବାହାରେ। OTET ପରୀକ୍ଷାରେ କ'ଣ ହୁଏ? OSSTET ପରୀକ୍ଷାରେ କ'ଣ ହୁଏ? ଓଡ଼ିଶା JEE ପରୀକ୍ଷାରେ ଆପଣଙ୍କର କ'ଣ ହୁଏ? ପୃଥିବୀର କୌଣସି ବି ପରୀକ୍ଷାକୁ ଆପଣ ଦେଖିନିଅନ୍ତୁ, ସବୁ ପରୀକ୍ଷାର ଟ୍ରେଣ୍ଡ ହେଉଛି ଏଇଆ। ପିଲାମାନେ ଆଗ ଆପଣଙ୍କର ପରୀକ୍ଷା ଦେବେ, ତାପରେ ଗୋଟେ ପ୍ରୋଭିଜନାଲ୍ ଆନ୍ସର୍ କି ବାହାରିବ। ଯଦି ପିଲାମାନଙ୍କୁ ଲାଗେ ସେଥିରେ କିଛି ଭୁଲ ଅଛି, ସେମାନେ ଆପଣଙ୍କର ଅବଜେକ୍ସନ୍ କରିବେ, ତାପରେ ଯାଇକି ଫାଇନାଲ୍ ଆନ୍ସର୍ କି ବାହାରିବ। ଫାଇନାଲ୍ ଆନ୍ସର୍ କି ବାହାରିଲା ପରେ ଯାଇକି ଖାତା ଦେଖା ଆରମ୍ଭ ହୁଏ। ଏଠି ପୁରାପୁରି ଅଲଗା, ଏଠି ଆପଣଙ୍କର ଆନ୍ସର୍ କି ତ ଛାଡ଼ିଦିଅ, କିଛି ବାହାରିବାର ନାହିଁ। ନା ପିଲାମାନେ ଅବଜେକ୍ସନ୍ କରୁଛନ୍ତି, ନା ଜାଣିପାରୁଛନ୍ତି କେତେ ଠିକ୍ କରିଛନ୍ତି କେତେ ଭୁଲ, କିଛି ନାହିଁ। ଡାଇରେକ୍ଟଲି ଆପଣଙ୍କର ମାର୍କ ବାହାର କରିଦିଅ, ଇଏ ଏତିକି ରଖିଲା, ଇଏ ଏତିକି ରଖିଲା, ଛାଡ଼ିଦିଅ, କେତେ ଠିକ୍ କେତେ ଭୁଲ ଛାଡ଼ିଦିଅ। ଏଥିରେ କ'ଣ ହୁଏ ନା, ଭଲ ଭଲ ପିଲାଗୁଡ଼ା ସଫର୍ କରନ୍ତି। ସମସ୍ତେ ସଫର୍ ତ କରିବେ, ବଟ୍ ଯାହାର ମାର୍କ ବାଗରେ ଦରକାର ନାହିଁ ସେ ତ କରିବ ହିଁ, ବଟ୍ ଯେଉଁମାନେ ଭଲ ଭଲ ପଢ଼ିଥିବେ ସେଇ ପିଲାଗୁଡ଼ା ବି ସଫର୍ କରନ୍ତି। ପଏଣ୍ଟ ଗୋଟେ ଗୋଟେ ପଏଣ୍ଟରେ ଆପଣଙ୍କର ନା, ଲାଷ୍ଟ ଟାଇମ୍ ମୁଁ ଆପଣଙ୍କର ଦେଖିଛି ଆପଣଙ୍କର କେତେ କଷ୍ଟରେ ଆନ୍ସର୍ କି ବାହାରିଲା, ସେଥିରେ କ'ଣ ହେଲା କହିଲ? ପିଲାଟା ଏତେ ଭଲ କରିଥିଲା, ଦୌଡ଼ି ଦୌଡ଼ି ଗଲା, ସେମାନେ କହିଲେ ଆମେ ଶୁଣିବୁନି, କାହିଁକିନା ମନମାନି ଚାଲିଛି ନା। ଏଠି ଓଡ଼ିଶାରେ ପୁରାପୁରି ମନମାନି ଆପଣଙ୍କର ଚାଲିଛି। ଆଉ ଯେଉଁ ନୂଆ ସରକାର ଆମର ଆସିଛନ୍ତି, ସେମାନେ ଆକ୍ଚୁଆଲି ପିଲାଙ୍କର ପ୍ରୋବ୍ଲେମ୍କୁ ଶୁଣିବା କଥା, ରାଇଟ୍। ଆମେ ଲାଷ୍ଟ 2-3 ଦିନ ହେଲା ଆପଣଙ୍କର ଲାଗି ପଡ଼ିଛି ଆନ୍ସର୍ କି ପାଇଁ, ଆମେ ଥୋଡ଼ି ନା କାହାରି କିଛି ମାଗୁଛେ, ପରୀକ୍ଷା ଦେଇଛି ଆନ୍ସର୍ କି ଆପଣଙ୍କର ମାଗୁଛେ, ଆନ୍ସର୍ କି ବାହାରିବ। ପିଲାମାନେ ଯଦି କିଛି ଭୁଲ ଥିବ ବୋଲେ ଅବଜେକ୍ସନ୍ କରିବେ, କିନ୍ତୁ କେହି ଶୁଣିବାର ନାହିଁ।
ତ କ'ଣ କରାଯାଇପାରିବ ଆପଣଙ୍କୁ ଅନୁରୋଧ ରହିବ ସେଇ ଟ୍ରାଏ। ଆପଣମାନେ କାଇଣ୍ଡଲି ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ ଆଉ କାଇଣ୍ଡଲି କରନ୍ତୁ ରିଟ୍ୱିଟ୍ ଆଉ ମେଲ୍ କରନ୍ତୁ, ମେଲ୍ କରନ୍ତୁ, ମେଲ୍ ଆଇ ଡ଼ି ବି ଆପଣଙ୍କର ଦିଆହେଇଛି। ହେଲେ ଆପଣ ନିଜର ହିଁ ଜାଣିପାରିବେ ନା, ଆଉ କାହାର ଜାଣିପାରିବେ, ଠିକ୍ ଅଛି। ତା ସହିତ ସିଟି ଆପଣମାନେ ଆପ୍ଲାଏ କରିନାହାନ୍ତି, କାଇଣ୍ଡଲି ଆପ୍ଲାଏ କରିଦିଅନ୍ତୁ। ପଢ଼ନ୍ତୁ ନ ପଢ଼ନ୍ତୁ ସେଇଟା ଆପଣଙ୍କର ଇଚ୍ଛା, ବଟ୍ ଆପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି। କେମିତି ଆପ୍ଲାଏ କରିବେ, କେମିତି ବାଇ ଡିଫଲ୍ଟ କ୍ୱାଲିଫାଇ କରିବେ, ତା'ର ମଧ୍ୟ ମୁଁ ଆପଣଙ୍କର ପ୍ଲାନିଂ ଭିଡ଼ିଓ ବନେଇ ଦେଇଛି, ଠିକ୍ ଅଛି। କାଇଣ୍ଡଲି ଆପ୍ଲାଏ କରିଦିଅନ୍ତୁ ଆଉ ତା ପାଇଁ ପଢ଼ାପଢ଼ି କରନ୍ତୁ, ଠିକ୍ ଅଛି। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ। ଧନ୍ୟବାଦ। ଥ୍ୟାଙ୍କ ୟୁ।